ଏବେ ତ ପଣସରେ ସମସ୍ତଙ୍କ ଘରେ କେତେ କ'ଣ ବନୁଥିବ, ହେଲେ ଆଜି ମୁଁ ଆପଣମାନଙ୍କୁ ସହଜରେ ହୋଇପାରୁଥିବା ଗୋଟେ ବହୁତ ଟେଷ୍ଟି ପକୋଡ଼ାର ରେସିପି ତିଆରି କରିକି ଦେଖାଇବି, ଯେଉଁଟାକି ବାହାରୁ କ୍ରିସ୍ପି ଓ ଭିତରୁ ପୁରା ନରମ ହୋଇଥିବ। ଏଇଟା ପୁରାପୁରି ଭେଜ୍ ରେସିପି ଆଉ ଖାଇବାକୁ ଏତେ ଟେଷ୍ଟି ଲାଗିଥାଏ ଯେ ଯଦି ଆପଣ ୟାକୁ ଘରେ ଥରେ ଟ୍ରାଏ କରିବେ, ତାହେଲେ ଛୋଟ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ, ସମସ୍ତେ ଖାଇବାକୁ ଏଇଟାକୁ ବହୁତ ପସନ୍ଦ କରିବେ। ୟାକୁ ପଖାଳ ଭାତ କିମ୍ବା ଗରମ ଭାତ ସହିତ ସାଇଡ଼୍ ଡିଶ୍ ଭାବେ ଖାଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, କିଚେନ୍ ଡାଏରୀକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତେବେ ଏବେ ଆସନ୍ତୁ ଆମେ ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିଦିଅନ୍ତୁ, ତେବେ ଯାଇ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପଣସ ପକୋଡ଼ା ପାଇଁ ମୁଁ ଏଠି ପଣସକୁ ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ କରି କାଟି ଦେଇଛି। ମୁଁ ଏଠି ପଣସକୁ କାଟି ହଳଦୀ ପାଣିରେ ପକାଇଦେବି, ଯାହାଦ୍ୱାରା ପଣସ କଳା ପଡ଼ିବନି। ମୁଁ ପ୍ରଥମେ ପଣସକୁ ଲୁଣ ହଳଦୀ ଦେଇ ହାଲକା ସିଝାଇ ଦେଇଛି। ତାପରେ ମୁଁ ଏହାକୁ ଗୋଟେ ବଡ଼ ପାତ୍ରକୁ କାଢ଼ିଦେବି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ହାତରେ ନେଇ ଦେଖାଇ ଦେଉଛି, ଏହା ପୁରା ଭଲ ଭାବରେ ସିଝି ବି ଯାଇଛି ଆଉ ବେଶୀ ନରମ ବି ହୋଇନି। ଏହିପରି ଭାବରେ ଏହାକୁ ସିଝେଇ ଦେଇଛି। ତାପରେ ମୁଁ ଏଥିରେ ସବୁ ମସଲା ପକାଇବା ଆରମ୍ଭ କରିବି। ପଣସଟା କ୍ରିସ୍ପି ହେବା ପାଇଁ ମୁଁ ଏଠି ପକାଉଛି 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ଚାଉଳ ଚୁନା ଆଉ 2 ଚାମଚ ବେସନ ପକାଉଛି। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ କରି ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ଅଳ୍ପ ଗରମ ମସଲା, ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ କିଛି ସୋଢ଼ା ପକାଇବା। ଆଉ ଏସବୁ ଜିନିଷ ପକାଇ ସାରିବା ପରେ ଏସବୁକୁ ଆମେ ଭଲ ଭାବରେ ପ୍ରଥମେ ମିଶାଇ ଦେବା। ଫାଷ୍ଟରେ ଆପଣ ଏଥିରେ ଆଦୌ ପାଣି ପକାଇବେ ନାହିଁ। ଯେହେତୁ ମୋର ଏଠି ପଣସ ସିଝାରେ ପାଣି ଥିଲା ବୋଲି ପାଣିର ଆବଶ୍ୟକତା ପଡ଼ିଲାନି, ଭଲ ଭାବରେ ମିଶିଗଲା। ଯଦି ଆପଣଙ୍କ ପାଣି ଦରକାର ହୁଏ, ତେବେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ମିଶାଇବେ। ଏହି ରେସିପିଟା ଆମେ ଯେଉଁ ବନାଉଛେ, ତା ପାଇଁ ପଣସ ଭିତରକୁ ମସଲାଟା ଭଲ ଭାବରେ ଭେଦିବା ଦରକାର। ସେଥିପାଇଁ ଆପଣ ଚାହିଁଲେ ୟାକୁ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରି ରଖିପାରିବେ, ନହେଲେ ଅଧଘଣ୍ଟା ରଖିଲେ ବି ହେବ। ବର୍ତ୍ତମାନ ମୁଁ ଏହାକୁ ମିଶାଇ ସାରିଲାଣି, ତାହେଲେ ଅଧଘଣ୍ଟା ପର୍ଯ୍ୟନ୍ତ ଏବେ ଏଇଟାକୁ କଭର୍ କରି ରଖିଦେବି। କିଛି ସମୟ ପରେ ଏହାର ଅଧଘଣ୍ଟା ହୋଇଗଲାଣି। ମ୍ୟାରିନେଟ୍ ହୋଇଗଲା ପରେ ଏଇଟା ବହୁତ କମ୍ ସମୟରେ ବନିଯାଇଥାଏ, ଜମାରୁ ବି ବେଶୀ ଟାଇମ୍ ଲାଗିବନି। ଯେମିତିକି ଆପଣ ଦେଖିପାରୁଥିବେ, ପଣସରେ ମସଲାଟା ଭଲ ଭାବରେ ମିଶି ଯାଇଛି। ତାହେଲେ ଏବେ ଆସନ୍ତୁ ଏସବୁକୁ ଆମେ ଗରମ ଗରମ ତେଲରେ ପକାଇ ଫ୍ରାଏ କରିବା। ପଣସକୁ ତ ଆମେ ଆଗରୁ ସିଝେଇ ଦେଇଥିଲେ, ସେଥିପାଇଁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫ୍ରାଏ କରିବା। କିଛି ସମୟ ଗଲା ପରେ ଏହାକୁ ଓଲଟେଇ ଦେବି ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବି। ଦର୍ଶକ ବନ୍ଧୁ, ପଣସରେ ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ରେସିପି, ଯେଉଁଟାକି ବାହାରୁ କ୍ରିସ୍ପି ଓ ଭିତରୁ ନରମ ହୋଇକି ବନିଥାଏ। ଆଉ ଘରେ ଯଦି ଏଇଟାକୁ ଥରେ ବନେଇବେ ନା, ତାହେଲେ ସମସ୍ତେ ଏହାକୁ ଖାଇବାକୁ ପସନ୍ଦ କରିବେ। କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ, ଆମର ଏହି ପଣସ ପକୋଡ଼ାଟା ପୁରା କ୍ରିସ୍ପି ଆଉ ଲାଲ କଲର୍ ହୋଇକି ଏବେ ଫ୍ରାଏ ହୋଇ ଆସିଲାଣି। ତାହେଲେ ବେଶୀ ସମୟ ଅପେକ୍ଷା ନକରି ସାଙ୍ଗେ ସାଙ୍ଗେ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେହିପରି ସବୁ ପଣସକୁ ଏହିପରି ଛାଣିଦେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଗରମା ଗରମ କ୍ରିସ୍ପି ପଣସ ପକୋଡ଼ା ଏବେ ପୁରାପୁରି ରେଡ଼ି ହୋଇଯାଇଛି। ମୁଁ ଏଠାରେ ହାତରେ ଗୋଟେ ନେଇକି ଆପଣଙ୍କୁ ଦେଖାଇ ଦେଉଛି କେମିତି କ୍ରିସ୍ପି ହୋଇଛି। ଦର୍ଶକ ବନ୍ଧୁ, ପଣସର ଏହି ରେସିପିଟିକୁ ଘରେ ଘରେ ନିହାତି ଟ୍ରାଏ କରିକି ଦେଖନ୍ତୁ। ଆଉ ଏଇଟା ହୋଇସାରିଲା ପରେ ଟମାଟୋ କେଚଅପ୍ ସହିତ ଯଦି ଖାଇବେ, ଏଇଟା ଆହୁରି ବଢ଼ିଆ ଲାଗିଥାଏ ଖାଇବାକୁ। ତ ଘରେ ଥିଲେ ଟ୍ରାଏ କରନ୍ତୁ, ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତେବେ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।